ଧର୍ମ କଥାଟିର ଅର୍ଥ କ'ଣ? ଆଉ ଆମେ ପ୍ରାୟ ସବ এই কথাটা প্রয়োগরে আনতাম। ধর্ম অর্থাৎ যে ধারণ করা যোগ্য তাকে ধর্ম কুহযাଏ। তো ଆମେ ମଣିଷ ପଡ଼ିଆ ଧାରଣ କରିବା ହେଉଛି ମଣିଷର କର୍ତ୍ତବ୍ୟ ଅଟେ। ମାନବିକତା ଧାରଣ କରିବା ହେଉଛି ମଣିଷ ପଣିଆ ଅଟେ। ଆପଣ ଯଦି ମଣିଷର ଦେହ ପାଇକି ପଶୁଟା ଧାରଣ କଲେ, ରାକ୍ଷସର ଆଚରଣ ଦେଖେଇଲେ, ରାକ୍ଷସ ସ୍ୱଭାବ ରଖିଲେ, ଅସୁରର ଜୀବନ ଜିଇଲେ, ତାହେଲେ ସେ କେବେ ବି ସମ୍ମାନୀୟ ହବନି, ଅନୁକରଣୀୟ ହବନି, ଆଦର୍ଶ ହେଇପାରିବନି। ସେଇ ଜୀବନ କେବେ ବି ସେ ଜୀବନ କେବେ ବି ନିଜ ପରିବାର ପାଇଁ ହଉ, ନିଜ ପଡ଼ୋଶୀ ପାଇଁ ହଉ, ନିଜ ଗାଁ ପାଇଁ ହଉ, କୌଣସି ଛୋଟରୁ ଛୋଟ ଇକାଇ ହଉ ବା ବଡ଼ରୁ ବଡ଼ ଇକାଇ ହଉ, କେବେ ବି ପ୍ରେରଣାର ସ୍ରୋତ ହେଇପାରିବନି। ତ ମଣିଷ ଅଛନ୍ତି, ଯଦି ଆପଣଙ୍କ ଆଚରଣ ଦ୍ୱାରା, ସ୍ୱଭାବ ଦ୍ୱାରା, ବ୍ୟବହାର ଦ୍ୱାରା, ଗୁଣ ଦ୍ୱାରା, ଜ୍ଞାନ ଦ୍ୱାରା, କୌଶଳ ଦ୍ୱାରା ଦେଖାଗଲା କି ଆପଣ ମଣିଷ ବି ଉପର ଆଡ଼କୁ ଗତି କରୁଛନ୍ତି, ଅର୍ଥାৎ ଦେବତା ଆଡ଼କୁ। ଦେବତା ମାନେ କ'ଣ? ଦେବତା ମାନେ କୌଣସି ଇଏ ନୁହେଁ କି କୌଣସି ଆଲୌକିକ ଶରୀର ପାଇଗଲି ନା। ଦେବତା ମାନେ ଏଇଆ ଯେ ନିଜେ କଷ୍ଟ ସହିକି, ସଂଘର୍ଷ କରିକି ସମସ୍ତଙ୍କ ବିଷୟରେ ଚିନ୍ତନ କରିଥାଏ। ତା ପୁରୁଷାର୍ଥ କେବଳ ତାହା ନିଜ ପାଇଁ ହେଇନଥାଏ, ତାହା ପୁରୁଷାର୍ଥ ରାଷ୍ଟ୍ରର କଲ୍ୟାଣ ଲୁଚିକି ଥାଏ, ସମାଜକୁ ଭଲ ଦିଗଦର୍ଶନ ମିଳୁ ଲୁଚିକି ଥାଏ। ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ଭଳିଆ ଆଚରଣ, ଯୋଉ ଭଳିଆ ଗୁଣ, ଯୋଉ ଭଳିଆ ସ୍ୱଭାବ ଗୁରୁଜନ ମାନେ ଦେଖେଇବେ, ତାହାକୁ ହିଁ ଲଘୁଜନ ମାନେ ଅନୁକରଣ କରିବେ। ସେଇ ରାସ୍ତାରେ ହିଁ ଲଘୁଜନ ମାନେ ଯିବେ। ଆଉ ଗୁରୁଜନ ଅର୍ଥାତ୍ ଯିଏ ଆୟୁର ବର ସିଏ ନୁହେଁ। ଯେହେତୁ ଆମେ ମାନି ନେଇଛୁ ଯିଏ ଆୟୁର ବର ତାକୁ ଗୁରୁଜନ କହୁଛୁ, ତ ଯେହେତୁ ତାକୁ ଗୁରୁଜନ ସମ୍ବୋଧନ କରାଯାଉଛି, ତ ତାହାର ଏଇଟା କର୍ତ୍ତବ୍ୟ ହେଇଯାଉଛି, ଅତି ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହେଇଯାଉଛି କି ସେ ତା ଆଚରଣକୁ ଶୁଦ୍ଧ କରୁ, ତା ବ୍ୟବହାରକୁ ଶୁଦ୍ଧ କରୁ, ତା ଜ୍ଞାନଟାକୁ ସ୍ୱଚ୍ଛ କରୁ, ତା ମନଟାକୁ ସ୍ୱଚ୍ଛ କରୁ। ମଳିନ ମନ କେବେ ବି ଭଲ ଚିନ୍ତନ କରିପାରିବ ନାହିଁ। ଆଉ ସଙ୍ଗତିର ଅସର ବି ପଡ଼ିଥାଏ। ଆପଣ ଯୋଉ ପରିକା ସଙ୍ଗତିରେ ରହିବେ, ଯୋଉ ପରିକା ସଙ୍ଗତି ରଖୁଛନ୍ତି ନିଜ ଚତୁଃପାର୍ଶ୍ୱରେ, ସେଇଭଳି ଆପଣ ପାଲଟି ଯିବେ। ଆପଣ ଯଦି ଭଲ ମଣିଷ, ଗୁଣୀ ମଣିଷର ସଙ୍ଗତି ରଖିଲେ ନିଜ ଚତୁଃପାର୍ଶ୍ୱରେ ବା ସେଇ ସଙ୍ଗତିରେ ପଡ଼ିଗଲେ, ତାହେଲେ ଆପଣ କେତେ ବାଜେରୁ ବାଜେ ହେଇଥାନ୍ତୁ ନା କାହିଁକି, କେତେ ଦୁଷ୍ଟରୁ ଦୁଷ୍ଟ ହେଇଥାନ୍ତୁ ନା କାହିଁକି, ଯଦି ସେ ଟିକେ ସମୟ ଆପଣ ରହିଗଲେ, ତ ନିଃସନ୍ଦେହ ଆପଣଙ୍କ ଭିତରେ କିଛି ନା କିଛି ଭଲ ଗୁଣ ପ୍ରବେଶ କରିବ। ଆଉ ଯଦି ସେଇଭଳିଆ ସଙ୍ଗତି ଅନେକ ସମୟ ପର୍ଯ୍ୟନ୍ତ ପାଇଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ପାଇଲେ, ଦୀର୍ଘ କାଳ ଧରି ଆପଣ ଭଲ ସଙ୍ଗତିରେ ରହିଲେ, ତାହେଲେ ଆପଣ ବି ସେଇଭଳିଆ ମହାନ ପୁରୁଷ ହେଇଯିବେ। ଦେଖନ୍ତୁ, ଏଇଠି ମୁଁ କୌଣସି ମୋଟିଭେସନ କଥା କହୁନି, ବୋଧ ଅନୁସାରେ ବୁଝିବା ପାଇଁ କଥାଟା କହୁଛି, ବୁଝିବେ, ମୋଟିଭେସନ ପଛରେ ଯିବେନି। ବାସ୍ତବରେ ମୋଟିଭେସନ ମାନେ କ'ଣ? ଯୋଉଟା ଗୋଟେ ମୋଟିଭ ଥାଏ, ଆଉ ସେ ମୋଟିଭଟାକୁ ହାସିଲ କରିବା ପାଇଁ ମୋଟିଭେସନ ଦିଆଯାଇଥାଏ। এই ମୋଟିଭେସନ କଥାଟି ଆସିଛି ପାଶ୍ଚାତ୍ୟ ଦେଶରୁ। କାହିଁକି? କାହିଁକିନା ସେଟା ଭୋଗବାଦୀର ଦେଶ ଅଟେ। ଭୋଗ ହିଁ ତାଙ୍କ କେନ୍ଦ୍ରରେ ଅଛି, ଭୋଗ ହିଁ ତାଙ୍କ ମୂଲ୍ୟ, ଭୋଗ ହିଁ ତାଙ୍କ ଉଦ୍ଦେଶ୍ୟ। ତ ଯେତେବେଳକୁ ସେମାନଙ୍କୁ କିଛି କାମ କରିବାକୁ ନିଆଯାଏ, ସେ କାମରେ କୌଣସି ବି ଭିତରୁ ପ୍ରେରଣା ଜାଗେ ନାହିଁ। ସେ କାମଟା ତାଙ୍କ ପାଇଁ ପ୍ରେରଣାଦାୟକ ହେଇନଥାଏ। ସେମାନେ କଷ୍ଟମଷ୍ଟ ବାଧ୍ୟତାରେ କାମ କରନ୍ତି। ଆଉ ଜେନେରାଲି এই କାମଗୁଡ଼ା କୋଉମାନେ କରନ୍ତି ନା ଶ୍ରମିକ ବର୍ଗ ମାନେ, ଲେବର କ୍ଲାସ ମାନେ। ତ ସେଇଥିପାଇଁ ସେ ଲେବର କ୍ଲାସ ଦ୍ୱାରା, ସେ ଶ୍ରମିକ ବର୍ଗ ଦ୍ୱାରା ସେ କାମଟା କରାଯାଇପାରୁ, ଅର୍ଥାତ୍ ସେ କାମଟା ପୂର୍ଣ୍ଣତା କମ୍ପ୍ଲିଟ୍ ହେଇପାରୁ, ସେଇଥିପାଇଁ ସେମାନଙ୍କୁ ମୋଟିଭେସନ ଦିଆଯାଏ। ଆଉ ଆଜି ଏଇ ମୋଟିଭେସନଟା ଆମ ଦେଶରେ ବି ପ୍ରବେଶ କରିଯାଇଛି, ଆମ ଭିତରେ ବି ଦେଖାଯାଉଛି। କାହିଁକି? ଯେତେବେଳେ କୌଣସି ପିଲା କମ୍ପିଟେଟିଭ ଏକ୍ଜାମ ଦେବାକୁ ଯାଉଛି, ବା ଯାହା କମ୍ପିଟେଟିଭ ଏକ୍ଜାମ ଦଉ କି ନ ଦଉ, ଆମେ ପ୍ରଥମେ ଦେଖୁନୁ କି ତା ଇଚ୍ଛା ସେଇଥିରେ ଅଛି କି ନାହିଁ, ତାର ସେଇଭଳିଆ କୌଶଳ ଅଛି କି ନାହିଁ, ସେଇଥିରେ ସେ ସେଇ ଏକ୍ଜାମ ପାଇଁ ବା ସେଇ କାର୍ଯ୍ୟ ପାଇଁ ତିଆରି ହେଇଛି, ତ ସେଇଭଳିଆ କୌଶଳ ଅଛି କି ନାହିଁ, ନା ସେସବୁ ଆମେ କିଛି ଦେଖିବୁ ନାହିଁ। ବାସ୍ ଗଧକ ପରୀକ୍ଷା ତାକୁ ଆଗକୁ ବଢ଼େଇ ଚାଲିଲୁ, ଯେମିତି ଛେଳି ମାନେ ଏକତ୍ରିତ ହେଇକି ଆଗକୁ ବଢ଼ି ଚାଲନ୍ତି। ସେ ପିଲାଟା ନିଜକୁ ଜାଣିପାରିଲା, କାହିଁକି ତା ପାଖେ ଆତ୍ମଜ୍ଞାନ ହେଲା ନାହିଁ। ଆଉ ଯିଏ ତାକୁ ମାର୍ଗଦର୍ଶନ ଦେଉଛି, ସିଏ ତାହା ଦ୍ୱାରା ତା ସ୍ୱାର୍ଥ ସିଦ୍ଧି କରିବାକୁ ଚାହୁଁଛି, ତଥା
जदि स्वार्थ सिद्धि भी करने चाहूनी ताहापाई भल चिंतन करुच्ची सीए से भाया जागरूक मनीष नुहे गोटे पशु जदि चाहिए मनीष को उन्नति रास्ता नहीं जावा प्रगति रास्ता नहीं जावाई से पशुटा कौन वास्तव में जापर से मनीषर प्रगति कौ सेक्टर हुए मनीषर उन्नति केमिटिका हो पार कौन से चिंतन कर से पशु चाहे जिते भी भल हो ना आशा कर बुझीपारे जो भलिका चेतना स्तर हुए से भलिका चिंतन हुए तो ये जो पिलाटा जे प्रवेशिका एग्जाम देवाक जाउछि से कन्फ्यूजन स्टेट रे अछि से किछि जानी नाही तथा तार एप्टीट्यूड से परीक्षा अच्छी कि नहीं सेटा भी आम देखले ना खाली कहले जा समस्ते सेटा करूछन्ती बोली तू जा करि चाले आ द्वितीयत जेटा को मार्गदर्शन दउछि जेटा को कहूछि सेठरे जा से भी जागरूक नुहे ता चेतनाटा भी निम्नतर तो आशा कर बुझी पार्थे जेटिकिटा मु कहली धर्म माने कौन धर्म अर्थात जे धारण करने योग्य तो मनीष होइतिबारु सत्य धारण करने योग्य सदाचार धारण करने योग्य सद्गुण धारण करने योग्य पुरुषार्थ धारण करने योग्य परोपकार भावना धारण करने योग्य परमार्थी चिंतन रखिबा एहाई धारण करने योग्य एकार्थी नुहे ए संसार केवल ताहारी ना हेछि बा सीए अमर होइकी रहिछि जे केवल निज पाई जीनी निज परिवार पाई जीनी बरं ए संसार पाई जीचे संसार पाई काम करिछि तार मृत्यु हो जाऊ पछे से मरी नाही से आज भी जीवित अछि गोटे जिनस मन रखिदियो बंधुगण संसार पाई जीवे राष्ट्र पाई जीवे ताठ उपरे कहीं नाही मातृभूमि समस्त बड़ माता अटे आ राष्ट्र समस्त बड़ पिता अटे तो जे राष्ट्र सेवा करुछि मातृभूमि सेवा करुछि से ही प्रकृत मातृपितृ भक्त होता है तापरे हमर बायोलॉजिकल माता पिता आसंती किंतु यह बोले या नुहे जे बायोलॉजिकल माता पिता को मानिबा नहीं मानिबा सम्मान भी दबा किंतु सर्वोपरि क्या रखिया बुझी पार्थिबे अब मन रखिथिबे से जो बायोलॉजिकल माता पिता से माने माता पिता हे कि जन्म नहीं नाती बा केही माता पिता हे कि जन्म नौ नाती या गोटे प्रक्रिया गोटे अवस्था समस्ते सही सबु मनुष्य सही स्थिति गुजरती तो यही मानि नेबेनि पूर्वर ये धारणा रखिबेनि कि माता पिता हो माने देवता ना आमे कहू माता पिता हूँ ईश्वर समान अरे ईश्वर समान कहूचु किंतु कौन ईश्वर समान गुण अच्छी आउ द्वितीय कथा जेतलकू ताको विरुद्ध रे किछि कुहागला अर्थात मनकर से कौन से अपराध करछन्ती ताहले आपण कौन कहिबे ना माता पिता ईश्वर समान से माने जेते भी अपराध करंतु भूल करंतु ताको क्षमा दे दिया जाए भूल पाई क्षमा अछि अपराध पाई नुहे आ द्वितीय आपण कहउछनी माता पिता ईश्वर समान जीवंता ईश्वर तर मोर प्रश्न तो रहिला कई जेतलकू से माने ए कर्म गुरा करूतले गुण गुरा देखौतले आचरण गुला देखौतले हेतलकू कहलनी माता पिता ईश्वर समान तो ईश्वर समान कर्म करिवो ना सेही समय आपण कहउनाती किंतु जेतलकू से अपराध करि देइछन्ती भूलटा करि देइछन्ती सेतलकू ताको डिफेंड करिया पाई ताको सुरक्षित रखिया पाई एतु से दंडरू वंचित रहि जानतु सेहिति पई आपण कहउछन्ती माता पिता होछन्ती जीवंता ईश्वर समान वाह कि सुंदर आ धर्म हमें तो धर्म कौन किसी बुझिलु नहीं तो या प्रवचन विषय बन कथार विषय बन विभिन्न नाटक माध्यम या प्रचार कर जाऊँ भल गुण भल संदेश अवश्य प्रचार करा जाए किंतु धर्म प्रथमे धारण करने योग्य होता है अर्थात भल गुण गुड़ाक धारण कले जीवन में सेटा वास्तव में प्रचार हो जाए कि मु देख केमी धर्म धारण करी धर्ममय जीवन जीवुची सत्यपरायण जीवन जीवुची आ गोटे कथा कि धर्म धारण करवा सत्य धारण करवा माने एया नुहे तो आपन के जीवन सहज हो से कठिन रु कठिन हम वास्तव में जीवन कौन जीवन तो परीक्षा होता है ना आ से परीक्षार परिणाम केतल को जना पड़े जेतल को मृत्यु हो जाए से मृत्यु हो सारा पर समस्त कहते सी गोटे भल मनीष कि खराब मनीष आपण अमन रहिले कि से कुकुर बिलेई को भलिया आसिक किछि समय रहिले पुनी जीवन काटिकी पळै गले कौन लाभ होले से किछि नुहे सेमिटिया जीवन तो पशु माने जी जाउछन्ती तो मनीष पाइछन्ती मनीष भलिया जीवन जो जोटे सार्थक जीवन कुआ जीव मन रखिथिबे गोटे कथा कि नेताजी ना सुनतन्ती तो आपण ए नेताजी जे ताको माता पिता विरुद्ध रे जाइकी
କ'ଣ ଦେଶ ପାଇଁ କାମ କରିଥିଲେ। ସେଇଥିପାଇଁ ଆମେ ତାକୁ ନେତାଜୀ କହୁଛୁ। ତାକୁ ଏ ନେତାଜୀ କେହି ସମ୍ବୋଧନ କରନ୍ତିନି, କିନ୍ତୁ ସୁଭାଷ ଚନ୍ଦ୍ର ବୋଷରୁ ନେତାଜୀ ହେବା ପାଇଁ ସେମାନେ ବି ତାଙ୍କ ମାତା ପିତା ବିରୁଦ୍ଧରେ ଯାଇଥିଲେ। ଠିକ ନା? ନିଜ ମାତାକୁ ମିଛ କହିକି ଆଫଗାନିସ୍ତାନ ପଳାଇ ଯାଇଥିଲେ, ମାତାକୁ ଧୋକା ଦେଇକି। କାହିଁକି? ସେଠି ରାଷ୍ଟ୍ରର କଲ୍ୟାଣ ନିହିତ ଥିଲା। ଯେମିତି ମୁଁ କହିଥିଲି, ମାତୃଭୂମିଠୁ ବଡ଼ ମାତା ନାହିଁ, ରାଷ୍ଟ୍ରଠୁ ବଡ଼ ପିତା ନାହିଁ। ଆଶା କରୁଛି ବୁଝିପାରିଥିବେ। ରାଜା ରାମମୋହନ ରାୟ ନା ଶୁଣିଥିବେ। ତାଙ୍କ ମା ତାକୁ ପାଗଳ ଭାବୁଥିଲେ, ତାକୁ ଗାଳି ଦଉଥିଲେ, ଭାବୁଥିଲେ, ଏଇଆ କହୁଥିଲେ କି ତାଙ୍କ ପୁଅ ବର୍ବାଦ ହେଇଯାଇଛି। କାହିଁକି? କାହିଁକି ନା ସିଏ ସତୀ ପ୍ରଥା ବିରୁଦ୍ଧରେ ଭାଷଣ ଦଉଥିଲେ। ତାଙ୍କ ଉଦ୍ୟମ ଏଇଆ ଥିଲା କି ସେ ସତୀ ପ୍ରଥାଟା ବନ୍ଦ ହେଇଯାଉ। ଆଉ ସେଟା ଭଲ ନା ଭୁଲ ଥିଲା? ନିଃସନ୍ଦେହ ଭଲ ଥିଲା। କିନ୍ତୁ ସେଇ ସମୟରେ, ସେ ତାତ୍କାଳିକ ସମୟରେ ଲୋକମାନେ ଏହାର ବିରୋଧ କରୁଥିଲେ। ଆଜି ସେଇ ରାଜା ରାମମୋହନ ରାୟ ଦେଖନ୍ତୁ ନିଆଯାଉଛି, କିନ୍ତୁ ତାଙ୍କ ମାତାର ନୁହେଁ। ଅର୍ଥାତ୍ ତମ ନିଜ ଘରର ଲୋକ, ଯେତେ ଘନିଷ୍ଠରୁ ଘନିଷ୍ଠ ଲୋକ ବି ବିରୋଧ କଲେ କିଛି ଯାଏ ଆସେ ନାହିଁ। ଯୋଉଟା ଠିକ ସେଇଟା କରନ୍ତୁ। ଆରେ ନିଜ ମାତା ପିତା, ନିଜ ପଡୋଶୀ, ନିଜ ସମ୍ବନ୍ଧୀୟ, କକା ଭାଇ ଭଉଣୀ, ଏହାକୁ ତ ଭଗବାନ ବି ବଞ୍ଚାଇ ପାରିନାହାନ୍ତି। ସତ୍ୟ ଧାରଣ କଲା ବେଳକୁ, ଧର୍ମ ଧାରଣ କଲା ବେଳକୁ ଯଦି ଏମାନଙ୍କୁ ବଦ୍ଧ କରିବାକୁ ପଡେ, ଏମାନଙ୍କୁ ତ୍ୟାଗିବାକୁ ପଡେ, ନିଃସନ୍ଦେହ ତ୍ୟାଗିବି। ଠିକ କହୁଛି ନା? ମହାଭାରତ ଯୁଦ୍ଧ କଥା ଆପଣ ଜାଣିଥିବେ। ସେଠାରେ ଅର୍ଜୁନ ପାଣ୍ଡବ କାହା ପକ୍ଷରେ ଲଢୁଥିଲେ? ଧର୍ମ ପକ୍ଷରେ। କିନ୍ତୁ ଲଢିବା ବେଳକୁ ଯୋଉ ଅଧର୍ମ ପକ୍ଷ ସହିତ ଯୁଦ୍ଧ କରୁଥିଲେ, ସେଇ ଅଧର୍ମ ପକ୍ଷରେ ବାସ୍ତବରେ ଥିଲା କିଏ? କ'ଣ ତାଙ୍କ ନିଜ ସମ୍ବନ୍ଧୀୟ ନଥିଲେ? ନିଜ ସମ୍ପର୍କୀୟ ନଥିଲେ? ନିଜ ଆତ୍ମୀୟ ସ୍ୱଜନ ପରିଜନ ନଥିଲେ? ନିଜ ଜଣାଶୁଣା ଲୋକ ନଥିଲେ? ପଚାରନ୍ତୁ ନିଜକୁ। କିନ୍ତୁ ତା ସହିତ ବି ପାଣ୍ଡବମାନେ ସେ ଯୁଦ୍ଧ କଲେ, ଆଉ ପାଣ୍ଡବମାନଙ୍କୁ ଧର୍ମର ରାସ୍ତାରେ କୁହାଗଲା। ତାତ୍କାଳିକ ସମୟ ହয়তো ତାକୁ ନିନ୍ଦା କରୁଥିବ, କିନ୍ତୁ ତାପରେ ତାକୁ ସୁନାମ ହେଇଥାଏ। ଆଉ ଏଇଟା ହେଇ ଚାଲିଛି, ହଉଛି, ହବ ବି। ତାତ୍କାଳିକ ସମାଜ ବା ତାତ୍କାଳିକ ମଣିଷ କେବେ ବି ପରିବର୍ତ୍ତିତ ହେବାକୁ ଚାହାନ୍ତିନି, ବା କେବେ ବି ଅସତ୍ୟର ବିରୋଧ କଲେ, ଅନାଚାରର ବିରୋଧ କଲେ, ଅନ୍ୟାୟର ବିରୋଧ କଲେ କେବେ ମାନିବେ ନାହିଁ। ଆଶା କରୁଛି ବୁଝିପାରିଥିବେ। ରାବଣର ବଧ କ'ଣ ପାଇଁ ହେଇଥିଲା? ତା କର୍ମ ଦେଖିକି ନା ତା ଜନ୍ମ ଦେଖିକି, ଯାହାକୁ ଆମେ ଜାତି କହୁଥାଉ, କିନ୍ତୁ ଏଇଟା ଜାତି ନୁହେଁ। ଯଦି ଆପଣ ସେଇଟାକୁ ଜାତି ମାନୁଛନ୍ତି, ତା ଜନ୍ମ ବି ଦେଖୁଛନ୍ତି, ତାହେଲେ ସେ ତ ଜନ୍ମରୁ ବ୍ରାହ୍ମଣ ଥିଲା। ତାହେଲେ ରାମ ଯିଏ ଭଗବାନ ଥିଲେ, ସେ ବ୍ରହ୍ମହତ୍ୟା କଲେ, ବ୍ରହ୍ମହତ୍ୟାର ପାପ ନେଇକି ଗଲେ। କ'ଣ ରାବଣର ବଧଟା ଭୁଲ ଥିଲା? ପଚାରନ୍ତୁ। ନା, ମଣିଷ କର୍ମରୁ ବ୍ରହ୍ମ ହୋଇଥାଏ, କର୍ମରୁ ହିଁ ନିମ୍ନଟା ଆଡ଼କୁ ଯାଇଥାଏ, କର୍ମରୁ ହିଁ ଉଚ୍ଚତମ ଆଡ଼କୁ ଯାଇଥାଏ। ତା କର୍ମ ଏମିତିଆ ଥିଲା ଯୋଉଟା ବଦ୍ଧ କରିବା ଅନିବାର୍ଯ୍ୟ ଥିଲା। ସେଇଥିପାଇଁ ରାବଣର ବଦ୍ଧ ଠିକ ଥିଲା। ଆପଣ କୁହନ୍ତି ନାରୀମାନଙ୍କ ବିରୁଦ୍ଧରେ ଶସ୍ତ୍ର ଉଠାଇବା ଉଚିତ। ଆରେ ମୁଁ କହୁଛି, ନାରୀ କାହିଁକି, ନାରୀ ହଉ, ନର ହଉ, ଯୁବକ ହଉ, ଶିଶୁ ହଉ, ବୃଦ୍ଧ ହଉ, କାହା ଉପରେ ବି ଶସ୍ତ୍ର ଉଠାଇବା ଉଚିତ ନାହିଁ, କାହାକୁ ବି କଟୁ ବଚନ କହିବା ଉଚିତ ନାହିଁ। କିନ୍ତୁ ସିଏ ଯଦି ଗୋଟେ ଭୁଲ କଲା, ତାହେଲେ ଠିକ ଅଛି, ତାକୁ କ୍ଷମା କରାଯିବ। ଦ୍ୱିତୀୟ ଭୁଲ କଲା, ତା ବି ଠିକ ଅଛି, କ୍ଷମା କରାଯିବ, ବୁଝା। କିନ୍ତୁ ସିଏ ଯଦି ଅପରାଧ କରିଗଲା, ଆଉ ଏମିତି ଅପରାଧ ଯୋଉଟାରେ କେବଳ ତାହାର ବା ଗୋଟେ ସେକ୍ଟର କିଛି ଅସୁବିଧା ହଉନି, ବରଂ ପୁରା ମାତୃଭୂମି, ପୁରା ରାଷ୍ଟ୍ରର ସମସ୍ୟା ହଉଛି, ଅଧର୍ମ ପ୍ରଚାର କରୁଛି, ତାହେଲେ ତାକୁ ବଦ୍ଧ କରିବା କ'ଣ ଠିକ ନୁହେଁ? ତା ବିରୁଦ୍ଧରେ କ'ଣ ଆବାଜ ଉଠାଇବା ଠିକ ନୁହେଁ? ନିଃସନ୍ଦେହ ଏଇଟା ଠିକ। ତାରକା କ'ଣ ଥିଲା? ସେ ଗୋଟେ ରାକ୍ଷସୀ ଥିଲା ନା ଗୋଟେ ନାରୀ ଥିଲା ନା? କ'ଣ ତାର ବଦ୍ଧ ହେଇନଥିଲା? ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାକୁ ବଦ୍ଧ କରିଥିଲେ। ପୁଣି ଯଦି ନାରୀ ଉପରେ ଲାଞ୍ଛନ ବି ଲାଗିଥାଏ, ଯଦି କେହି ପାଷାଣ ପାଲଟି ଯାଏ, ଅର୍ଥାତ୍ ମାତା ଅନସୂୟା, ତାକୁ ମୁକ୍ତ କରିବା ବି ଠିକ ହେଇଥାଏ। ଅର୍ଥାତ୍ ଅନ୍ୟାୟ କାମ ଯିଏ ବି କଲା, ଅପରାଧ କାମ ଯିଏ ବି କଲା, ସେ ଦଣ୍ଡ ପାଇବା ଯୋଗ୍ୟ। ସେଇଥିରେ ଇଏ ପୁରୁଷ, ସିଏ ନାରୀ ଦେଖିବା ଦରକାର ନାହିଁ। ହଁ, ତାକୁ ବୁଝେଇବା ଅବଶ୍ୟ ଦରକାର। ପ୍ରଥମେ ଦଣ୍ଡ ନୁହେଁ, ରାସ୍ତାକୁ ଆସିଲା ଭଲ କଥା। ଆଉ ଯଦି ନ ଆସିଲା, ତାପରେ ଆପଣ ଜାଣିଛନ୍ତି କି କ'ଣ କରିବା ଦରକାର। କ'ଣ ମୁଁ ଠିକ କହୁନି ବନ୍ଧୁଗଣ? ତ ଧର୍ମ ଧାରଣ କରିବା ଯୋଗ୍ୟ, ବୋଧ ବିକାଶ କରନ୍ତୁ,
निज चेतना को ऊपर आड़क लेकिन जातु निज मानसिक चिंतन बौद्धिक क्षमता को विस्तार दिंतु ताहले जाके जानिपारि प्रकृत धर्म कौन प्रकृत धर्म या नुहे कि चुप होकर बसीगली खाली प्रवचन करी आज से धर्म प्रवचन हो जाए धर्म प्रवचन विषय नुहे धर्म धारण कर विषय तो निज आत्मज्ञान प्रकाश निज बोध विवेक ज्योति जिते भी कुप्रथा कुमान्यता अंधविश्वास से काटी चलवा कहीं एमान जदि रहिले असत्य अन्याय अज्ञान बढ़ जो कहार भी हित नहीं ना राष्ट्र ना समाजर ना आमर यह जदि आम काटी चलवा तो ज्ञानर वृद्धि हम सत्यर वृद्धि हम धर्मर वृद्धि हम जो समाजर भी कल्याण अच्छे राष्ट्र भी हित देखा आमर भी उन्नति अच्छी तो धर्म राष्ट्र सत्य राष्ट्र आग को बढ़ी चलतु।